ଡକାୟତି କରି ଫେରାର ମାରୁଥିବା ବେଳେ ଏକ ଗ୍ୟାଙ୍ଗକୁ ଗିରଫ କରିଛି କିସିଙ୍ଗା ପୋଲିସ। ନଗଦ 70,50,000 ଟଙ୍କା ପୋଲିସ ଜବତ କରିଛି। ଫୁଲବାଣୀ ଅଞ୍ଚଳରୁ ଡକାୟତି କରି ଏକ ବୋଲେରୋରେ ଫେରାର ମାରୁଥିବା ବେଳେ ପୋଲିସ 6 ଜଣିଆ ଗ୍ୟାଙ୍ଗକୁ କାବୁ କରିଛି। ଗିରଫ 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଡକାୟତି ଗ୍ୟାଙ୍ଗକୁ ଧରିବାକୁ କିସିଙ୍ଗା ଏସ୍ଡିପିଓଙ୍କ ନେତୃତ୍ୱରେ ରାମପୁର କିସିଙ୍ଗା ପଲମଫାଣ୍ଡିକୁ ନେଇ 4ଟି ଟିମ୍ ଗଠନ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ଆସ୍କା ଅଞ୍ଚଳର ହୋଇଥିବା ଜଣାପଡ଼ିଛି।